ৱেই চিডুল ডেছক্ৰাইব দা ডিভিজন অফ পাৱাৰ বিটুৱিন্ন দা চেণ্টৰ এণ্ড দা ষ্টেট কেও কাৰ্যসূচী কেন্দ্ৰ আৰু ৰাজ্য মধ্যৰে শক্তি বিভাজনক বৰ্ণনা কৰে অপশন এ চেভেন্থ চিডুল অপশন বি এইট চিডুল অপশন চি নাই চেড্যুল অপশন ডি টেন্থ চিড্যুল এই সঠিক উত্তৰটি হ'ল অপশন এ সেভেন শেডুল পরবর্তী প্রশ্ন ইন হুই স্টেট ডজ দ্য কনকর লিস্ট নট বিলং কেউ রাজ্যের সম্মানিত তালিকা সম্পৃক্ত নুহে অপশন এ আসাম অপশন বি পঞ্জাব অপশন সি লাদাখ অপশন ডি কাশ্মীর এর সঠিক উত্তরটি হচ্ছে অপশন ডি কাশ্মীর परवर्ती प्रश्न हाउ मेनी सब्जेक्ट वेयर इन द कन्करेन्ट लिस्ट व्यान द कन्स्टिट्युसन क्याम् इन टु फोर्स तालिका रे केते विषय थिला थापसन ए 48 सब्जेक्ट अप्सन बी 47 सब्जेक्ट अप्सन सी 50 सब्जेक्ट अप्सन डी अचास सब्जेक्ट यहाँ सही उत्तर टी छ अप्सन बी

পরবর্তী প্রশ্ন হাউ ম্যানি স্টাটস আর দেয়ার ইন দ্য ইউনি লিষ্ট আট প্রেজেন্ট ইউনিওন তালিকার বর্তমান কে নিয়ম আছে অপশন এ 97 সাবজেক্ট অপশন বি সতচাড়ি সাবজেক্ট অপশন সি 50 সাবজেক্ট অপশন ডি 66 সাবজেক্ট এহার সঠিক উত্তরটি হচ্ছে অপশন এ 97 সাবজেক্ট পরবর্তী প্রশ্ন হুইচ শিডিউল কন্টেন্ট প্ৰভিজন ৰিগাৰ্ডিং দা আডমিনিষ্ট্ৰেছন অফ ট্ৰাইবেল এৰিয়া ইন দ্য ষ্টেট অফ আছাম মেঘালয় ত্ৰিপুৰা এণ্ড মিজোৰাম আছাম মেঘালয় ত্ৰিপুৰা মিজোৰাম ৰাজ্য গুড়িক আদিবাসী অঞ্চলৰ প্ৰশাসন সম্বন্ধীয় কেও কাৰ্যসূচীৰে ব্যৱস্থা ৰপচন এ ছিক্স চিডুল অপশ্যন বি এইট চিডুল অপচন চি নাইন চেডুল ଅପସନ୍ ଡି ଟେନ୍ଥ ସେଡ୍ୟୁଲ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିକ୍ସ ସେଡ୍ୟୁଲ ପରବର୍ତ୍ତୀ ପ୍ରଶ୍ନ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଇଣ୍ଡିଆ କନଷ୍ଟିଚ୍ୟୁସନ୍ ଇଜ୍ ଡେରାଇଭ୍ ଫ୍ରମ୍ ଦ କନଷ୍ଟ୍ରକ୍ସନ୍ ଅଫ୍ ହୁଇସ୍ କଣ୍ଟ୍ରି ଭାରତୀୟ ସମ୍ବିଧାନର ସଂସଦୀୟ ବ୍ୟବସ୍ଥା କେଉଁ ଦେଶର ସମ୍ବିଧାନରୁ ଉତ୍ପନ୍ନ ଅପସନ୍ ଏ ଇଂଲଣ୍ଡ ଅପସନ୍ ବି ଇଣ୍ଡିଆ ଅପସନ୍ ସି ୟୁଏସ୍ଏ ଅପସନ୍ ଡି ଶ୍ରୀଲଙ୍କା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଂଲଣ୍ଡ ପରବର୍ତ୍ତୀ ପ୍ରଶ୍ନ ହୁଇଜ୍ ଫ୍ୟୁଚର୍ ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଇଜ୍ ଇନ୍ସପାୟାର୍ଡ଼ ବାଏ ଦରିସ୍ କଷ୍ଟିଚ୍ୟୁସନ୍ ଭାରତୀୟ ସମ୍ବିଧାନର କେଉଁ ବୈଶିଷ୍ଟ୍ୟ ଇଂରେଜ ସମ୍ବିଧାନ ଦ୍ୱାରା ଅନୁପ୍ରାଣିତ ଅପସନ୍ ଏ ପଲିସି

ইন দা ইণ্ডিয়ান কনষ্টিটিউচন অপশন এ গভমেণ্ট অফ ইণ্ডিয়া আক্ট নাইণ্টি ফাৰ্টি ফাইভ অপচন বি দা ব্ৰিটিছ কনষ্টিটিউচনা ল' অপচন চি প্ৰডেড বাই আৰ্টিকেল ফিফটি অফ দা ইণ্ডিয়ান কনষ্টিটিউচন অপশন ডি ইণ্ডিয়া দট ইজ ভাৰত চা বি এ য়ুনিয়ন অফ ষ্টেট ইয়াৰ সঠিক উত্তৰটি হেৰি অপশন এ গভমেণ্ট অফ ইণ্ডিয়া আক্ট নাইটি থাৰ্টি ফাইভ পৰৱৰ্তী প্ৰশ্ন দ ফেডৰাল চিষ্টম অফ ইণ্ডিয়া কনষ্টিটিউচন ইজ চিমিলাৰ টু দ্য ফেডৰাল চিষ্টম অফ হুইছ কণ্ট্ৰি ভাৰতীয় সম্বিধানৰ ফেডৰাল চিষ্টম কেও দেশৰ ফেডেৰাল চিষ্টম সৈতে সমান অপচন এ কানাডা অপশ্যন বি ইুছে অপচন চি লণ্ডন অপশ্যন ডি ইউ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାନାଡ଼ା ପରବର୍ତ୍ତୀ ପ୍ରଶ୍ନ ହ୍ୱେ ଡିଟ୍ ଦ ଇନ୍ସପାଇରେସନ୍ ଫର୍ ଦ କନକରେଣ୍ଟ ଲିଷ୍ଟ୍ ଇନ୍ ଦ କନଷ୍ଟିଚ୍ୟୁସନ୍ କେମ୍ ଫ୍ରମ୍ ସମ୍ବିଧାନର ଏକକାଳୀନ ତାଲିକା ପାଇଁ ପ୍ରେରଣା କେଉଁଠୁ ଆସିଲା ଅପସନ୍ ଏ ଇଂଲଣ୍ଡ ଅପସନ୍ ବି ଇଣ୍ଡିଆ ଅପସନ୍ ସି ୟୁଏସ୍ଏ ଅପସନ୍ ଡି ଅଷ୍ଟ୍ରେଲିଆ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ ପରବର୍ତ୍ତୀ ପ୍ରଶ୍ନ ହୁଇସ୍ କଣ୍ଟ୍ରି ହ୍ୟାଜ୍ କ୍ୟାମ୍ ଦ ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ଇନ୍ ଦ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ କେଉଁ ଦେଶରୁ ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଆଣିଛି ଅପସନ୍ ଏ କାନାଡ଼ା ଅପସନ୍ ବି ୟୁଏସ୍ଏ ଅପସନ୍ ସି ଲଣ୍ଡନ ଅପସନ୍ ଡି ଦ କନଷ୍ଟିଚ୍ୟୁସନ୍ ଅଫ୍ ଋଷିଆ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି দ কনষ্টিটিউচন অফ ৰুষি পৰৱৰ্তী প্ৰশ্ন দ পষ্ট অফ কলেক্টৰ ইন দ্য ষ্টেট ৱাজ বৰ্ড বাই দ কলনিয়া গভমেণ্ট ফ্ৰম হুইচ কণ্ট্ৰি ৰাজ্যৰে কলেক্টৰ পদক উপনিবেশক চৰকাৰ কেও দেশে অপচন এ ইংলণ্ড অপশ্যন বি ইণ্ডিয়া অপচন চি ইউ এছ অপশন ডি অষ্ট্ৰেলিয়া ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଂଲଣ୍ଡ ପରବର୍ତ୍ତୀ ପ୍ରଶ୍ନ ହ୍ୱେୟାର୍ ଡଜ୍ ଦା ପ୍ୟାରେସ୍ ଇକ୍ୱାଲ ପ୍ରଟେକ୍ସନ୍ ବିଫୋର୍ ଲକ୍ କେମ୍ ଫ୍ରମ୍ ଆଇନ ପୂର୍ବରୁ ସମାନ ସୁରକ୍ଷା ବାକ୍ୟ କେଉଁଠୁ ଆସିଥିଲା ଅପସନ୍ ଏ କାନାଡ଼ା ଅପସନ୍ ବି ୟୁଏସ୍ଏ ଅପସନ୍ ସି ଲଣ୍ଡନ ଅପସନ୍ ଡି ୟୁନାଇଟେଡ଼୍ ଷ୍ଟେଟ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ୟୁନାଇଟେଡ଼୍ ଷ୍ଟେଟ୍ ପରବର୍ତ୍ତୀ ପ୍ରଶ୍ନ ଇଣ୍ଡିଆ କନଷ୍ଟିଚ୍ୟୁସନ୍ ହ୍ୟାଜ୍ ଟେକେନ୍ ଦ ସିଷ୍ଟମ୍ ଅଫ୍ ସୁପ୍ରିମକୋର୍ଟ ଫ୍ରମ୍ ଦ କନଷ୍ଟିଚ୍ୟୁସନ୍ ଅଫ୍ ହୁଇଜ୍ କଣ୍ଟ୍ରି ଭାରତୀୟ ସ୍ୱଚ୍ଛ ସମ୍ବିଧାନ କେଉଁ ଦେଶର ସମ୍ବିଧାନରୁ ସୁପ୍ରିମକୋର୍ଟର ବ୍ୟବସ୍ଥା ନେଇଛି ଅପସନ୍ ଏ କାନାଡ଼ା ଅପସନ୍ ବି ୟୁଏସ୍ଏ ଅପସନ୍ ସି ଲଣ୍ଡନ ଅପସନ୍ ଡି ୟୁନାଇଟେଡ଼୍ ଷ୍ଟେଟ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡିୟୁନାଇଟେଡ଼ ଷ୍ଟେଟ ପରବର୍ତ୍ତୀ ପ୍ରଶ୍ନ ଦ ଆମେଣ୍ଡମେଣ୍ଟ ପ୍ରୋସେସ୍ ଅଫ୍ ଦ ଇଣ୍ଡିଆ କନଷ୍ଟିଚ୍ୟୁସନ୍ ଇଜ୍ ଇନଫ୍ଲୁଏନ୍ସଡ଼ ବାଏ ଦ କନଷ୍ଟିଚ୍ୟୁସନ୍ ଅଫ୍ ହୁଇସ୍ କଣ୍ଟ୍ରି ଭାରତୀୟ ସମ୍ବିଧାନର ସଂଶୋଧନ ପ୍ରକ୍ରିୟା କେଉଁ ଦେଶର ସମ୍ବିଧାନ ଦ୍ୱାରା ପ୍ରଭାବିତ ହୋଇଛି ଅପସନ୍ ଏ କାନାଡ଼ା ଅପସନ୍ ବି ସାଉଥ୍ ଆଫ୍ରିକା ଅପସନ୍ ସି ଲଣ୍ଡନ ଅପସନ୍ ଡି ୟୁନାଇଟେଡ଼୍ ଷ୍ଟେଟ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାଉଥ୍ ଆଫ୍ରିକା পরবর্তী প্রশ্ন ইকুয়ালিটি বিফোর ল ইজ ডে ফ্রম দেয়ার আইন পূর্বর সানতা কেউঠার অনযাইছি অপশন এ কানাডা অপশন বি সাউথ আফ্রিকা অপশন সি ইংল্যান্ড অপশন ডি ইউনাইটেড স্টেট এর সঠিক উত্তরটি হচ্ছে অপশন সি ইংল্যান্ড পরবর্তী প্রশ্ন হুইচ ইজ দ্য কনস্টিটিউশনাল ডকুমেন্ট হুইচ হ্যাড এ প্রফন্ড ইনফ্লুয়েস ই ଡ୍ରାଫ୍ଟିଂ ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ କେଉଁ ସାମ୍ବିଧାନିକ ଦଲିଲ ଯାହା ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିବାରେ ଗଭୀର ପ୍ରଭାବ ପକାଇଥିଲା ଅପସନ୍ ଏ ଗଭମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଉଣେଇଶହ ସତାନବେ ଉଣେଇଶହ ସଇଁତିରିଶ ଅପସନ୍ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଉଣେଇଶହ ଚଉତିରିଶ ଅପସନ୍ ସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଉଣେଇଶହ ଛତିଶ ଅପସନ୍ ଡି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଉଣେଇଶହ ପଇଁତିରିଶ

ଅପସନ୍ ଡି ଫ୍ରମ୍ ଦିଲ୍ଲ କନଷ୍ଟିଚ୍ୟୁସନ୍ ଅଫ୍ ଜର୍ମାନୀ ପରବର୍ତ୍ତୀ ପ୍ରଶ୍ନ ଫଣ୍ଡାମେଣ୍ଟାଲ୍ ରାଇଟ୍ ଇନ୍ ଦ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ ଆର୍ ଇନ୍ସପାୟାର୍ଡ଼ ବାଏ ଦ କନଷ୍ଟିଚ୍ୟୁସନ୍ ଅଫ୍ ହୁଇସ୍ କଣ୍ଟ୍ରି ଭାରତର ସମ୍ବିଧାନରେ ମୌଳିକ ଅଧିକାର କେଉଁ ଦେଶର ସମ୍ବିଧାନ ଦ୍ୱାରା ଅନୁପ୍ରାଣିତ ଅପସନ୍ ଏ କାନାଡ଼ା ଅପସନ୍ ବି ସାଉଥ୍ ଆଫ୍ରିକା ଅପସନ୍ ସି ଇନ୍ ଦେମର୍ କନଷ୍ଟିଚ୍ୟୁସନ୍ ଅଫ୍ ଦ ୟୁନାଇଟ୍ ୟୁନାଇଟେଡ଼